କ'ଣଟା ଏଇଠି ତଳକୁ ତଳକୁ ଖସିଲା ତ ହଁ ପୁରା ପୁରା ଲାଇଟ୍ ଦେଖିନି ପଡ଼ୁଛି ତା ପଛରେ ପ୍ଲେନ୍ଟା ଗଲା ଏଇଟା କ'ଣଟା ଦେଖେ ଦେଖେ କି ଧୂଆଁ ବାହାରିଲା ବି ଏଇଟା କ'ଣଟା ଏଇଟା କ'ଣଟା ଏଇଟା ଡ୍ରୋନ୍ଟା ଏତେ ଉଞ୍ଚାରେ ବୁଲିବ ତା ରକେଟ୍ ଭଳିଆ ଦେଖାଯାଉଛି ପୁରା ବେଶୀ ଉଞ୍ଚାରେ ବୁଲୁନି ଲାଇଟ୍ ଜଣା ପଡ଼ୁଛି ପାଖରେ କମ୍ ଡିଷ୍ଟାନ୍ସ ନୁହଁ ମିନିମମ୍ ପ୍ଲେନ୍ ଦ୍ୱାରା ବୁଲୁଛି ଏତିକି ବାଟ ଉପରେ ଅଛି ସେ ଗୋଟେ ଇନ୍ଦ୍ରଧନୁ ଭଳିଆ ତଳେ ଲାଇଟ୍ ପଡ଼ିଲାଣି କ'ଣଟା ଏଇଟା ଛାଡ଼ିଛି ଜଣ ମାରିଦେବରେ କାହାକୁ କୋଉଠି ଦେଖିବା ବମ୍ ପକେଇ ମୋବାଇଲ ପୁରା କ୍ଲିଅର ଦେଖାଯାଉଛି ଇଆଡ଼େ ମୁହଁ କରି